କୋରାପୁଟ ଜିଲ୍ଲା ଜୟପୁରରେ ଦିବାଲୋକରେ ଅପରାଧୀମାନେ ଅପରାଧ କରୁଛନ୍ତି। ଦିନକୁ ଦିନ ଜୟପୁର ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଗଲାଣି। ଡିଜିପି ତୁରନ୍ତ ଏହାର ସମାଧାନ କରନ୍ତୁ, ଏପରି ଅଭିଯୋଗ ଆଣିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ସେ ଆହୁରି କହିଛନ୍ତି ଜୟପୁର ସହରରେ କ୍ରିମିନାଲମାନେ ଦିନ ଦ୍ୱିପହରରେ ବନ୍ଧୁକ ଧରି ବୁଲୁଛନ୍ତି। ଏହି ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ହୋଇଗଲାଣି ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଡିଜିପି ଜୟପୁର ଆସି ଘଟଣାର ଅନୁଧ୍ୟାନ କରନ୍ତୁ, କ୍ରିମିନାଲମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଜୟପୁର ବିଧାୟକ ତାରା ବାହିନୀପତିଙ୍କ ନେତୃତ୍ୱରେ କର୍ମୀମାନେ ଆଜି ଟାଉନ ଥାନା ଘେରାଉ କରିଥିଲେ, ଏଥିସହ ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ। ପ୍ରତିଶ୍ରୁତି ମିଳିବା ପରେ ସେମାନେ ଧାରଣାରୁ ଉଠିଛନ୍ତି। ଗତକାଲି ଗୋପବନ୍ଧୁ ନଗରର ଯୁବକ କାର୍ତ୍ତିକ ନାଗଙ୍କୁ ଅପହରଣ କରି ନେଇଥିଲେ, ପରେ ଦୁର୍ବୃତ୍ତମାନେ ତାଙ୍କୁ ନିସ୍ତୁକ ମାଡ଼ ମାରି କୁମୁଲିପୁଟଠାରେ ପକାଇ ଦେଇଥିଲେ। ପରିବାର ଲୋକେ କାର୍ତ୍ତିକଙ୍କୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗତକାଲି ଦ୍ୱିପହରରେ ପେସାଦାର କ୍ରିମିନାଲ ଯେଉଁମାନେ ସବୁବେଳେ ଅଣ୍ଟାରେ ମଉଜ ଧରି ବୁଲନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଫାୟାରିଂ କରିଛନ୍ତି, ତା ପୂର୍ବରୁ ଅନେକ ଗୁଡ଼ାଏ କେସ୍ରେ ଇନଭଲ୍ଭ, ଡକାୟତି କେସ୍ଠୁ ଆରମ୍ଭ କରି ବିଭିନ୍ନ ନବରଙ୍ଗପୁର କେସ୍ଠୁ ଆରମ୍ଭ କରି ବହୁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ମାଉଜର ତାଙ୍କୁ ପୋଲିସ ସିଜ୍ କରୁନି, ଏବଂ ଗଲା ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଏଗାର ଜାଗାରେ ଫାୟାରିଂ କଲେ। ମୁଁ ଏସ୍ଡିପିଓଙ୍କୁ କହିଛି ଏ କଥା, ଏସ୍ପିଙ୍କୁ ବି ଏ କଥା କହିଛି, ଏବଂ ଏ ପରିପ୍ରେକ୍ଷୀରେ ଗଲା ଥର ନିଜେ ଏସ୍ଡିପିଓ ତାଙ୍କୁ ଫୋନ୍ କରି କହିଲେ ଯେ ବାହିନୀପତି MLA ତୁମର ଫୋନ୍ କଲେଣି, ତୁମେ ମାଉଜ ଧରିଛ, ଅନ୍ୟ ଜାଗାକୁ ପଳାଇଛି, ସେଠି ଯାଉଛନ୍ତି ଏ କଥା, ଏବଂ ସେମାନେ ମୋତେ ବି ଫୋନ୍ କରିଥିଲେ। କାଲି ଦ୍ୱିପହରେ ଏ ଘଟଣା ଘଟିଲା ପରେ ଫାୟାରିଂ 3 ରାଉଣ୍ଡ ଫାୟାର କଲେ ପୋଲିସ ପାଖରେ, ପୋଲିସ ନିକଟବର୍ତ୍ତୀ ଫାଣ୍ଡି ପାଖରେ 3 ରାଉଣ୍ଡ ଫାୟାର କଲେ, ଏବଂ କଳା ସ୍କର୍ପିଓରେ ଜବରଦସ୍ତି ଉଠେଇ ନେଲେ, ସେ ପିଲାକୁ ମାରିଲେ, ଫାୟାରିଂ କଲେ, ତାଙ୍କର ମୁଖ୍ୟ ଧମନୀ କାଟିଦେଲେ। ଏ ପରିସ୍ଥିତିରେ ପୋଲିସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନି। ବର୍ତ୍ତମାନ ସେ ଆସି ଆମେ ରାଜରାସ୍ତା ବନ୍ଦ କରିବାକୁ କହିଲେ ଯେ ଆମେ 5 ଜଣଙ୍କୁ ଆଣିଛୁ, ମୁଖ୍ୟ ଆସନରେ ଗିରଫ ହେଇନାହିଁ, ଆମେ ତୁରନ୍ତ ଆରେଷ୍ଟ କରିବୁ, ଏବଂ ତାଙ୍କର ଆମେ କୋର୍ଟ ଅଛନ୍ତି ଖବର ପାଇଛୁ, ତୁରନ୍ତ ଯିବୁ, ଆପଣ ଦୟାକରି ଛାଡ଼ିଦେବେ, ଆଜି ଓହରି ଯାଆନ୍ତୁ, 2 ଦିନ ସମୟ ଦିଅନ୍ତୁ, 2 ଦିନ ପରେ ଆମେ 2 ଦିନ ଆମେ ଆରେଷ୍ଟ ନ କଲେ 2 ଦିନ ପରେ ଗିରଫ କରିବୁ, ଏ 2 ଦିନ ପରେ ଆପଣ ଥାନା ଘେରାଉ କରନ୍ତୁ, ଆମେ ନିଶ୍ଚୟ ଦେଇଦେବୁ। ମୁଁ ଡିଜିଙ୍କ ସହିତ କଥା ହେଲି, ଡିଜିପି କହିଲେ ତୁରନ୍ତ ମୁଁ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇକିରି ତାର ତାଙ୍କ ବିରୁଦ୍ଧରେ ଇଏ କରୁଛି, ଡିଜି ପ୍ରତିଶ୍ରୁତି ଦେଲେ, ପୋଲିସ ଡିଜି ପ୍ରତିଶ୍ରୁତି ଦେଲେ, ଏବଂ ତା ସହିତ ଆଡ଼ିସିନାଲ ଏସ୍ପି ପ୍ରତିଶ୍ରୁତି ଦେଲେ। ଲୋକଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନାହିଁ, ସେଇଥିପାଇଁ ଆମେ ରାଜରାସ୍ତାରୁ ଓହରିବୁ। କେତେ ଜଣଙ୍କ ନାଁରେ ଏଫ୍ଆଇଆର୍ ହେଇଥିଲା ସାର୍, କେତେ ଜଣ ପୋଲିସ ବର୍ତ୍ତମାନ ସୁଦ୍ଧା ଡିଟେଲ୍ କଲେ? ପୋଲିସ କହିବାକୁ ଦେଇ 7-8 10-15 ଜଣ ଥିଲେ, 5-7 ଜଣ ଲେଖା ଆରେଷ୍ଟ କରିଛନ୍ତି, ଏବଂ ମୁଖ୍ୟ ଆସାମୀ ଆରେଷ୍ଟ କରିନାହାନ୍ତି ବୋଲି ପୋଲିସ କହୁଛି। ଇଲେକ୍ସନ ସହିତ କିଛି ଲିଙ୍କ ଅଛି ନା? ନିଶ୍ଚିତ ଭାବରେ, ମାନେ ଏଇଟା ଫାୟାରିଂ ପାରିଲେ ଲୋକ ଭୟଭୀତ ହେବେ। ସାର୍ କ'ଣ ପ୍ରତିଶ୍ରୁତି ଦେଲେ ବିଧାୟକ ଉଠିଲେ, ଆଉ କ'ଣ କେବେ କ'ଣ ଗିରଫ ଦାବି ଥିଲା ମୁଖ୍ୟ ଆସାମୀକୁ ଗିରଫ କରିବା ପାଇଁ ଦାବି କ୍ରିମିନାଲକୁ ନିଶ୍ଚିତ ଭାବେ ଗିରଫ କରାଯିବ, ଯେଉଁ ପୋଲିସ ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।